ଇରେ ବାପା ଆଜି କଣ ଖାଇଛୁ କିରେ? ଜଳଖିଆ। ଇରେ ଜଳଖିଆ ଖାଇଛୁ, ଭଲ କରୁଛୁ। ଇରେ ବାପା ପଖାଳ ଖାଉନୁ? ପଖାଳ ନାଇଁ ବୋଉ ଦଉନି? ଇରେ ଶଳା ତୁ ତ ଖାଲି ସବୁବେଳେ ସେ କ୍ଷୀର ପିଇଲୁ ଆଉ ବହୁତ ତୋର ଦିଦିଟା ଗାଈ ରଖିଛି, ଅଧେ ପାଣିକି ଅଧେ କ୍ଷୀର ମତେ ଦଉଛି, ଆଉ ଯାହା ବଳୁଛି ତେତେ ତ ଖାଲି କ୍ଷୀର ପେଉଛି ଆଉ ତୁ ଗୋଟେ କାମ କର, ପଖାଳ ଭାତ ସବୁଦିନ ଖା। ପଖାଳ ଖାଉନୁ କାହିଁକି? ଭଲ ନୁହଁ? ଇଏ କି କଥା କହୁଛୁ? ପଖାଳ ଖାଇଲେ ବଡି ଥଣ୍ଡା ହବ। ଦେଖୁନୁ ମୁଁ ପଖାଳ ଖାଇ କେମିତି ଦିନକୁ ଦିନ ଡାଙ୍ଗ ହେଇଯାଉଛି। ଠିଆରେ ତୁ ବାପା ଗୋଟେ କାମ କର, ସବୁଦିନ ପଖାଳ ଅଣ୍ଡା ଖା। ତୋ ବୋଉ କଂସାଇ ପଖାଳକୁ 2 କଂସା ଲୁଣ ଲଙ୍କା ଲଗେଇ ଖାଇ ଦଉଛି, ତୁ ପଖାଳ ଖାଅ। ତୁ ତ ବାପା ଥଣ୍ଡା ହେଇଛି କିରେ? ଆଉ ତୁ ଆସୁନୁ ଆମ ଘରକୁ, ତୋ ବାପାକୁ ଗୋଟେକୁ ମୁଁ ଟିକେ ଗୁଆ ଘିଅ ଦେଇଦେବି। ଇରେ ବାପା ତତଲା ଭାତରେ ଥରେ ଗୋଳେଇ ଖାଇଦବୁ, ତୋ ବଡି ତ ଖାଲି ଗରମ ହେଇଯିବ, ଗରମ। ଆଉ ତୁ କଣ କହୁଛୁ? ରେ ବାପା ହସୁଛୁ କଣ? ଇରେ ବାପା ଗୁଲଗୁଲିଆ ପୁଅଟା ହେଇଛୁ, ଭଲ ହେଇଛୁ। ବାପା ଏମିତି କଣ ହଉଛୁ? ପୁରା ଜନ୍ଦା ଭଳିଆ ଚାଲୁଛୁ, ଟିକେ ଆସ୍ତେ ଡେମ୍ଫ ଗୋଡ ହାତ ପକେଇ ଚାଲୁନୁ।